ହ୍ୟାଲୋ ସାଙ୍ଗମାନେ, କୁନି ଝିଅର ୱେଲକମ୍ ପାଇଁ ଦେଖନ୍ତୁ କେମିତି ବାଣ ବୁଣି ଫୁଟେଇକି ତା ୱେଲକମ୍ କରାଗଲା। ଆଉ ତାକୁ କିଛି ସମୟ ବାହାରେ ଠିଆ କରାଗଲା କାହିଁକିନା ସମସ୍ତେ ଦେଖିବେ ବୋଲି। ତାପରେ ତା ୱେଲକମ୍ ପାଇଁ ଆମେ କ'ଣ କଲୁ ତା ଆପଣଙ୍କୁ ଦେଖୁଅଛି। ତା ୱେଲକମ୍ ପାଇଁ ଆମେ ଗୋଟେ ଅଳତାରେ ତା ପାଦ ବୁଡ଼ୁଥିଲୁ, ବଟ୍ ତାର ଗୋଟେ ପାଦ ଉଦା ହେଇଗଲା, ବଟ୍ ଆର ପାଦଟା ଉଦା ହେଲାନି। ତାର ପାଦକୁ ବି ଉଦା କରିକି ସେ ଧଳା ରୁମାଲରେ ତା ପାଦ ଚିହ୍ନ ଦେଲୁ, ଗୋଟା ଜାକିକି ଫେର ଆର ଗୋଟା ଦେଇକି ତା ଉପରେ କଢ଼ ତାକୁ ବନ୍ଦେଇକି ଭିତରକୁ ଅଣାଗଲା। ତାପରେ ତାକୁ ବନ୍ଦାପନା କରାଗଲା, ତାକୁ କଢ଼ ଦେଇକି ବନ୍ଦାପନା କଲେ। ତାପରେ ଯାଇକିନା ସେ ଭିତରକୁ ଆସିଲେ, ମାନେ ଏଣ୍ଟର କରିବେ। ବନ୍ଦାପନା ସରିଲା ପରେ ସେ କିଛି ସମୟ ଠିଆ ହେଲା, ଏମିତି ସମସ୍ତେ ଗଲେ ଆମେ ଦେଖିବୁ। କାହିଁକିନା ଘରକୁ ଗଲା ପରେ ଆଉ ଦେଖି ହେବନି, କାହିଁକିନା ସେ କିଛି ଦିନ ପାଇଁ ଅଲଗା ରହିବେ, ତାକୁ ଛୁଆ ଯିବନି। ସେ ବାହାରେ ଯାଇ ସମସ୍ତଙ୍କୁ ଟିକେ ଦେଖିଦେଲା, ତାକୁ ମୁହଁ ଅନେଇ ଦେଲା କି ମୁଁ ଦେଖିଛି ଆମ ଘରକୁ। ସେ ଅନେଇଲେ, ଅନେଇ ସାରିଲା ପରେ ସେଠୁ ଭିତରକୁ ଆସିଲେ, କାହିଁକିନା ଖରାଟା ବହୁତ ଜୋରରେ ବି କାଟୁଥିଲା। ସେ ସେଥିପାଇଁ ଛାଇକି ଠିଆ ହେଲେ। ତାକୁ ସେ ଆସିବେ ଯେଉଁ ବାଟରେ, ସେ ବାଟରେ ବି କଢ଼ ମାନେ ଜିଜା ହେଇଥିଲା, କଢ଼ କୁଡ଼ି ସବୁ ପକା ଯାଇଥିଲା। ସେ ଯେଉଁତିକ ଆସିବେ ଚାଲି ଚାଲି ସେତିକ କଢ଼ରେ ହିଁ ହଉ। ତାପରେ ମୋ ଝିଅ କୁଆଡ଼େ ଥିଲା, ପଛେ ଆସିକି ତା ଦିଦିକି ଛୁଇଁଦେଲା। ତ ତାକୁ ଛୁଇଁବା ମାନେ ସେ ପାଖରେ ଗଲା, ମୁଁ ଧରିବି। ବଟ୍ ଛୁଆକୁ ବହୁତ ଜୋରରେ ଭୋକ କଲାନି, ସେ ତା ପାଟି କରୁଥିଲା। ସେ ଖାଇ ପିଇକି ସେ ଏଇନେ ଶୋଇବ। ତ ଭିଡ଼ିଓ ମୋର ଏଠି ସରିଲା। ବାଏ ବାଏ।